ନମସ୍କାର। ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି କି? ଏଭଳି ଲାଗୁଛି ଯେ ଭାଗ୍ୟ ଆପଣଙ୍କୁ ସାଥ ଦେଉନି। ଯଦି ଆପଣ ସେହିଭଳି ପରିସ୍ଥିତିରେ ଅଛନ୍ତି, ତେବେ ଏହି ଅଧ୍ୟାୟଟିକୁ ଦେଖନ୍ତୁ ଏବଂ ସେଥିରୁ ମୁକୁଳିବାର ଉପାୟ ପାଆନ୍ତୁ। ପ୍ରତ୍ୟେକ ମଣିଷ ଜୀବନରେ ସୁଖ ଆଉ ଦୁଃଖ ପ୍ରାୟ ଚକ୍ରବଳି ପରିବର୍ତ୍ତନ ହୋଇଥାନ୍ତି। ଏକଦା ଗୋଟିଏ ଧନଧାନ୍ୟପୂର୍ଣ୍ଣ ରାଜ୍ୟର ଜଣେ ରାଜା ଖୁବ୍ ସୁଖ ଆଉ ଶାନ୍ତିରେ ପ୍ରଜା ପାଳନ କରୁଥାନ୍ତି, କୌଣସିଥିରେ ତାଙ୍କର ଭାବ ନଥାଏ। କିନ୍ତୁ ତାଙ୍କ ଭାଗ୍ୟ ଆକାଶରେ ଦିନେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଗୋଟିଏ ଶତ୍ରୁ ରାଜ୍ୟର ରାଜା ରାଜାଙ୍କୁ ପରାସ୍ତ କଲେ ଏବଂ ତାଙ୍କୁ ବନ୍ଦୀ କଲେ। ବନ୍ଦୀ କରି ବନ୍ଦୀଶାଳା ପର୍ଯ୍ୟନ୍ତ ନେବା ବାଟରେ ଜଣେ ସାଧୁ ରାଜାଙ୍କୁ ଭେଟିଲେ ଏବଂ ତାଙ୍କ ହାତରେ ଗୋଟିଏ ତାବିଜ ଧରେଇ ଦେଲେ। କହିଲେ, ହେ ରାଜନ, ଯେତେବେଳେ ତୁମକୁ ଲାଗିବ ଏ ଜୀବନରେ ଆଉ କୌଣସି ଜିନିଷ ମୋ ପାଇଁ ଭଲ ନାହିଁ, ମୋର ଆଉ ଏ ଜୀବନ ରଖିବାର କୌଣସି ଆବଶ୍ୟକତା ନାହିଁ, ସେତେବେଳେ ତୁମେ ଏ ତାବିଜଟିକୁ ଖୋଲି ପଢ଼ିବ ଏବଂ ସେଥିରେ ଗୋଟିଏ ମନ୍ତ୍ର ଲେଖା ଅଛି, ଯେଉଁ ମନ୍ତ୍ରଟି ପଢ଼ିଦେବା ମାତ୍ରେ ତୁମ ଜୀବନର ସମସ୍ତ ଅସୁବିଧା ସମସ୍ତ ଦୁଃଖ ଦୂର ହୋଇଯିବ। କିନ୍ତୁ ଗୋଟିଏ ସର୍ତ୍ତ, ସେହିଭଳି ଅବସ୍ଥା ଆସିବା ପୂର୍ବରୁ ତୁମେ ଯଦି ଏ ତାବିଜଟିକୁ ଖୋଲିଦେବ ତାହେଲେ ମନ୍ତ୍ର କୌଣସି କାମରେ ଆସିବ ନାହିଁ। ରାଜାଙ୍କୁ ନେଇକରି ବନ୍ଦୀଶାଳରେ ବନ୍ଦୀ ଗୃହରେ ରଖାଗଲା। ଯଦିଓ ବନ୍ଦୀଶାଳରେ ଥିଲେ, ମାତ୍ର ସେତେବେଳର ବ୍ୟବସ୍ଥା ଅନୁଯାୟୀ ରାଜାଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। କିନ୍ତୁ ଦୁଃଖରେ ମ୍ରିୟମାଣ ହୋଇଯାଇଥିବା ରାଜା ଏତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଯେ ସିଏ ନା ଠିକ୍ରେ ଖାଉଥିଲେ, ନା ଶୋଉଥିଲେ, ନା ତାଙ୍କର ନିଶଦାଢ଼ି କାଟୁଥିଲେ। ଏଇଭଳି ଭାବରେ ପ୍ରାୟ ପାଗଳ ଭଳି ସେହି ବନ୍ଦୀଶାଳାରେ ଜୀବନଯାପନ କରୁଥିଲେ। ଦିନେ ରାଜା ଭାବିଲେ, ମୁଁ ଏ ଜୀବନକୁ କାହିଁକି ରଖିବି? ମୋର କ'ଣ ବା ସୁଖ ଅଛି ଯେ ମୁଁ ଆଉ ବଞ୍ଚି ରହିବି? ମୁଁ ଆଜି ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବି। ହଠାତ୍ ରାଜାଙ୍କର ସେହି ସାଧୁଙ୍କର ସେହି ତାବିଜ କଥାଟି ମନେ ପଡ଼ିଗଲା ଏବଂ କୌତୁହଳବଶତଃ ରାଜା ସେହି ତାବିଜଟିକୁ ଖୋଲିଲେ। ତା ଦେହରେ ଗୋଟିଏ ଛୋଟିଆ କାଗଜରେ ଗୋଟିଏ ପଦ ଲେଖାଯାଇଥିଲା, ଆଉ ସେ ପଦଟି ଥିଲା, ସେ ସମୟ ରହିଲା ନାହିଁ, ଏ ସମୟ ବି ରହିବ ନାହିଁ, ସେ ସମୟ ରହିଲା ନାହିଁ, ଏ ସମୟ ବି ରହିବ ନାହିଁ। ହଠାତ୍ ରାଜାଙ୍କର ହୃଦୟ ପରିବର୍ତ୍ତନ ହେଲା, ମନରେ ଅସୁମାରି ଆଶଙ୍କା ଆଶା ଖେଳି ଉଠିଲା। ରାଜା ଭାବିଲେ, ଠିକ୍ କଥା, ସେ ଦିନର ମୋର ଏତେ ବୈଭବ ପ୍ରତିପତ୍ତି କ୍ଷମତା ମୋର ରୂପ ସୌନ୍ଦର୍ଯ୍ୟ ଗୁଣ ମାନ ସମ୍ମାନ ଆଜି ତ କିଛି ନାହିଁ, ତେଣୁ ମୁଁ କେଉଁଭଳି ଭାବରେ ଭାବୁଛି ଯେ ମୋର ଆଜି ଯେଉଁ ଦୁଃଖ ପଡ଼ିଛି, ଯେଉଁ କଷ୍ଟ ପଡ଼ିଛି, ସେଇଟା ସବୁଦିନ ପାଇଁ ରହିବ? ତେଣୁ ରାଜା ଖୁସି ହୋଇଗଲେ ଏବଂ ପରିଚାରକମାନଙ୍କୁ ଡାକିଲେ। କହିଲେ, ମୋତେ ଭଲ ଖାଦ୍ୟ ଆଣିକରି ଦିଅ, ମୋତେ ଭଲ ବସ୍ତ୍ର ପିନ୍ଧିବାକୁ ଦିଅ, ମୁଁ ଭଲ ଭାବରେ ଗାଧୋଇବି, ମୁଁ ଭଲ ଭାବରେ ପରିଷ୍କାର ହୋଇକି ରହିବି। ଶତ୍ରୁ ରାଜାଙ୍କ କାନରେ ରାଜାଙ୍କର ଏହି ପରିବର୍ତ୍ତନ ବିଷୟରେ ପଡ଼ିଲା। ରାଜା ସେଠାରୁ ବନ୍ଦୀଶାଳାକୁ ଆସିଲେ, କୌତୁହଳବଶତଃ ଯେ ଏମିତି କ'ଣ ହେଲା ଯେ ଯେଉଁ ବନ୍ଦୀଶାଳାରେ ରାଜା ପାଗଳ ଭଳି ରହିଥିଲେ, ତାଙ୍କର ଏ ହଠାତ୍ ପରିବର୍ତ୍ତନର କାରଣ ଜାଣିବା ପାଇଁ ଶତ୍ରୁ ରାଜା ଆସି ସେହି ବନ୍ଦୀଶାଳାରେ ରାଜାଙ୍କୁ ଭେଟିଲେ। ପଚାରିଲେ, ହେ ରାଜନ, ଏମିତି କ'ଣ ହେଲା ଯେ ତୁମର ହଠାତ୍ ଏ ପରିବର୍ତ୍ତନ ହେଲା? ରାଜା ସେହି ଛୋଟିଆ କାଗଜ ଖଣ୍ଡିକୁ ଶତ୍ରୁ ରାଜାଙ୍କ ହାତକୁ ବଢ଼େଇଥିଲେ। ସେଥିରେ ଲେଖା ଥିଲା, ସେ ସମୟ ରହିଲା ନାହିଁ, ଏ ସମୟ ବି ରହିବ ନାହିଁ। ଶତ୍ରୁ ରାଜାଙ୍କର ମଧ୍ୟ ହୃଦୟ ପରିବର୍ତ୍ତନ ହେଲା। ସେ ଭାବିଲେ, ସତେତ, ଏ କ୍ଷମତା, ଏ ଗର୍ବ ଅହଙ୍କାର, ଏ ପ୍ରତିପତ୍ତି ମୋର କ'ଣ ସବୁଦିନ ପାଇଁ ରହିବ? ତେଣୁ ନିଜର ଭୁଲ ବୁଝିପାରି ସେ ରାଜାଙ୍କୁ ବନ୍ଦୀଶାଳାରୁ ମୁକ୍ତି କଲେ। ଆଜ୍ଞା, ଗପଟି କାଳ୍ପନିକ ହୋଇପାରେ, ମାତ୍ର ଗପର ଯେଉଁ କଥାଟି ରହିଛି, ଯେଉଁ ବୁଝିବାର ଜିନିଷ ରହିଛି, ସେଇଟା ସବୁବେଳେ ସତ। ମଣିଷର କେବେ ବି ଭଲ ସମୟ ରହିବ ନାହିଁ, ବା କେବେ ବି ଖରାପ ସମୟ ସବୁବେଳ ପାଇଁ ରହିବ ନାହିଁ। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଅର୍ଥାତ୍, ସୁଖ ସମୟରେ ଆମେ ଆତ୍ମହରା ଗର୍ବୀ ହେବା ନାହିଁ, କିମ୍ବା ଦୁଃଖ ସମୟରେ ଭାଙ୍ଗି ପଡ଼ିବା ନାହିଁ। ଯଦି ଆପଣଙ୍କର ଭାଗ୍ୟରେ କୌଣସି ଅସୁବିଧା ରହିଛି, କିମ୍ବା ଆପଣ ଖରାପ ସମୟ ଦେଇ ଗତି ପାରୁଛନ୍ତି, ତାହେଲେ ଗୋଟିଏ ବୈଦିକ ମନ୍ତ୍ରର ସାହାଯ୍ୟରେ ଆମେ ସେଥିରୁ ମୁକୁଳିପାରିବା। ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଆଫିଲେଟେଡ୍ ଟୁ ଉତ୍କଳ ୟୁନିଭର୍ସିଟି। ଆଡ଼ମିସନ୍ ଓପନ୍ ଫର୍ MGMC, MSW, MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। କଣ୍ଟାକ୍ଟ OCSC କମ୍ପ୍ଲେକ୍ସ, ରାମ ମନ୍ଦିର, ଜନପଥ, ଭୁବନେଶ୍ୱର।
ଫୋନ୍ ନମ୍ବର 9438620071 MGMC, 9438500289 MSW, 9438568244 MCOM in Finance Control and PMIR. ଇଲେକ୍ଟ୍ରୋନିକ୍ସ ଏକାଡେମୀ ଆଣ୍ଡ ଟେକ୍ନୋଲୋଜି କ୍ୟାରିୟର ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EANT ଜୟଶ୍ରୀ ପ୍ଲାଜା, ବାଦାମବାଡ଼ି କଟକ, ବ୍ରାଞ୍ଚ ଅଫିସ ସେକ୍ଟର 11 ଓ କୃଷକ ବଜାର ନଳିନୀ ମଣ୍ଡପ, ବିଡ଼ାନାସୀ କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ଖରାପ ସମୟରୁ ମୁକୁଳିବା ପାଇଁ ମନ୍ତ୍ରଟି ହେଲା କରୋତୁ ସାନଃ ଶୁଭ ହେତୁରୀଶ୍ୱରୀ ଶୁଭାନି ଭଦ୍ରାଣ୍ୟଭିହନ୍ତୁ ଚାପଦଃ। କରୋତୁ ସାନଃ ଶୁଭ ହେତୁରୀଶ୍ୱରୀ ଶୁଭାନି ଭଦ୍ରାଣ୍ୟଭିହନ୍ତୁ ଚାପଦଃ। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 21 ଥର ଶୁଦ୍ଧପୂତ ଭାବରେ ବସି ଯଦି ଆମେ ଜପ କରିବା ତାହେଲେ ଦେଖିବେ ଯେଉଁ ଗ୍ରହ ରିଷ୍ଟ ପଡ଼ିଛି ଆପଣଙ୍କୁ, ଆପଣଙ୍କର ଯେଉଁ ଖରାପ ସମୟ ପଡ଼ିଛି, ହବା କାମ ହେଉନାହିଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ସେହି ସମୟ ଦୂରେଇଯିବ ଏବଂ ଆପଣଙ୍କର ଜୀବନ ଖୁବ୍ ଆନନ୍ଦମୟ ଆଉ ସୁଖମୟ ହୋଇପାରିବ। ଧନ୍ୟବାଦ।